ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ପରିଚାଳିତ କେନ୍ଦ୍ର ସରକାରଙ୍କର ରେଲୱେ ମିନିଷ୍ଟର ବିଗତ ଦିନରେ ଏ ଜିଲ୍ଲା ଗସ୍ତ କରିଥିଲେ। କଳାହାଣ୍ଡିବାସୀ ଆଗ୍ରହ କରିଥିଲେ ଯେ ଜୁନାଗଡ଼ରୁ ଧର୍ମଗଡ଼ ପର୍ଯ୍ୟନ୍ତ ଏକ୍ସଟେନସନ୍ କରିକି ନବରଙ୍ଗପୁର ରେଲ ଲାଇନ୍ ତିଆରି କରିବା ପାଇଁ। ସେଥିପାଇଁ କ୍ୟାବିନେଟ୍ରେ ଆପଣଙ୍କର ରେଲୱେ ବୋର୍ଡରେ ଅନୁମୋଦନ ହୋଇଛି 2,95,00,000 ଟଙ୍କା ପ୍ରାଥମିକ ସର୍ଭେ ଏବଂ ସିଲେକ୍ସନ୍ ପ୍ରୋସିଜିଓର ପାଇଁ। ତତ୍ସଙ୍ଗେ ସଙ୍ଗେ ଆପଣଙ୍କର ରେଲୱେ ବାଗିନ ଆମର ରେଲ ଇଞ୍ଜିନ୍ କାରଖାନା ମରାମତି କାରଖାନା ପାଇଁ ତାଙ୍କର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ ଯେ ଏଭେଲେବୁଲ ଯେନ୍ ଲ୍ୟାଣ୍ଡ ଅଛେ 142 ଏକର ସେଥିରେ କାମ ଆରମ୍ଭ କରିବା ପାଇଁ, ତାର ପାଇଁ ଆର୍ଥିକ ବ୍ୟବସ୍ଥା କରିବା ପାଇଁ, ଏବଂ ତତ୍ସଙ୍ଗେ ସଙ୍ଗେ କଳାହାଣ୍ଡି ଜିଲ୍ଲା ପାଇଁ 700ରୁ ଉର୍ଦ୍ଧ ଗାଁରେ ଟାୱାର ବସେଇବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍। ଏବଂ ନୀତିନ ଗଡ଼କରୀଙ୍କ ନେତୃତ୍ୱରେ ଆପଣଙ୍କର ଖରିଆ ରୋଡ଼ରେ 154,49,00,000 ଗୋଟେ 4-ଲେନ୍ ରେଲୱେ ଓଭରବ୍ରିଜ୍, କେସିଙ୍ଗାରେ 324,09,00,000 4-ଲେନ୍ ରେଲୱେ ଓଭରବ୍ରିଜ୍ ନିର୍ମାଣ କରିବାର ନିଷ୍ପତ୍ତି ନେଇଛନ୍। ଏବଂ ସବୁଠାରୁ ଖୁସିର କଥା ଯେ ବରଗଡ଼ ନୂଆପଡ଼ା ରେଲୱେ ଲାଇନ୍ ମଧ୍ୟ ବହୁତ ଦିନୁ ପ୍ରସ୍ତାବିତ ଥିଲା, ତାହା ମଧ୍ୟ ରେଲୱେ ବିଭାଗ ତରଫରୁ ଅନୁମୋଦନ ଲାଭ କରିଛି। ଏଥିପାଇଁ ମୁଁ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦର ସହ କୃତଜ୍ଞତା ଜ୍ଞାପନ କରୁଛି।